ଏଇଆଡେ ମାର ସିଆଡକୁ ଫସି ମୁଖଟା ବସିବ ଗୋଟା ଲୋଡ ନେଲା ଫୁଟ ଇଆଲ ମାରିବ ହଉ ଛାଡ଼ି ଏଇଟା ଏଇଟା ବୁଲିକି ଧରିଥିଲା ଏଇଠିକି ପଳେଇ ଆସ ଏଇଆଡେ ମାରିଦବ ଏଇଆଡେ ମାରିଦେ ସିଆଡକୁ ଭିତରକୁ ପଳେଇ ଆସ ସିଆଡକୁ ମାର ପକେଇଲା ନାଇଁ ଏଇଟା ଛଣ ଟିକେ ଛଣ ପକେଇ ନଥାନ୍ତା ସେଆଡ଼କୁ ଝଡ଼ୁଛି କି ସେପଟୁ ଯାଉ ଏଇଟା ତଳକୁ ମାନେ ତଳକୁ ବିକି ଯାଇଥାନ୍ତି ଗୋଟିଏ ମୁଠା ପରେ ସବୁ ପ୍ରେସର ଆଉ ଜାଣିଥା ଏଗୁଡ଼ା କିଛି ନାହିଁ ନା ସେମିତି ହବନି ତା ଉପରେ ପ୍ରେସର ରହିଗଲା ନା ହବନି ସେମାନେ ହବନି ସେ ପ୍ରେସର ରହିଯାଇଛି ହବନି ଟିକେ ତଳକୁ ମାର ଟିକେ ଫସୁଛି ବାଁଶଟା ତ ଭାଙ୍ଗିଗଲାଣି ଖସିଲାଣି ସେ ବାଁଶ ଖସିଲାଣି ସେଉଠୁ ଆଉ ଟିକେ ଝଡେଇ ଦିଅ ସେଉଠୁ ଆଉ ଟିକେ ଝଡେଇ ଦଉ ନା ଖଣ୍ଡ ଝଡେଇ ଦେଇଯିବ ସେ ସେଉଠୁ ଟିକେ ଆଉ ଟିକେ ଝଡେଇ ଦିଅ ସେଇଟା ଉଇକ୍ ହେଇଯାଉ ଆଉ ଟିକେ ये जो କିଛି ନା ଭାରି କାଶୁ